ଦେଖନ୍ତୁ ବର୍ତ୍ତମାନ କ'ଣ ଆମ ପ୍ରତି ବିପୁଳ ଜନସମର୍ଥନ ଦେଖିକି ସରକାରୀ ଦଳ ଭୟଭୀତ ହେଇକି ସେ ଲୋକମାନଙ୍କୁ ଡରେଇବା ଆରମ୍ଭ କରିଛନ୍ତି ଯେ ଆପଣଙ୍କୁ ଯେଉଁ ରେ ନମ୍ବର ଆଲର୍ଟ କରାହେଇଛି ରାଜୀବ ଆବାସ ଯୋଜନା ଅଣ୍ଡରରେ, ସେଗୁଡ଼ା ଯଦି ତୁମେ ବିଜେଡ଼ିକି ଭୋଟ୍ ନଦେବ ବିଜୁ ଜନତା ଦଳକୁ ତାହେଲେ ସେଗୁଡ଼ା କାଟି ଦିଆଯିବ। ଲୋକ ଭୟଭୀତ ହେଇଯାଇଛନ୍ତି, ସେଆକୁ ନେଇକି ପ୍ୟାନିକ୍ ଅଛନ୍ତି। ଆମେ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ, ଆପଣମାନଙ୍କ ମାଧ୍ୟମରେ ମାନେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ସେଥିରେ ସେ ଜମା ଭୟଭୀତ ହେବେନି। କାହିଁକି ଏଇଟା ରାଜୀବ ଆବାସ ଯୋଜନା ଯେଉଁ ଅଛି RAY, ସେଇଟା ଆପଣଙ୍କ କେନ୍ଦ୍ର ସରକାରଙ୍କ ଅଧୀନରେ ଆସେ, ଯେଉଁଟାକି ବୋଧହୁଏ ଲୋକମାନେ ଜାଣିନାହାନ୍ତି। ତ ତେଣୁକରି ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେଥିରେ ବିଲକୁଲ ଭୟଭୀତ ହେବେନି। ଜନସମର୍ଥନ ତ ପ୍ରଚୁର ଅଛି, ଆମେ 1 ନମ୍ବରରେ ବର୍ତ୍ତମାନ ଅଛୁ, ଆଉ ବିପୁଳ ଜନସମର୍ଥନ ଅଛି, ଯେଉଁଟାକି ଆମ ପାଇଁ ଜିତିବା ପାଇଁ ବହୁତ ଇଜି ହେଇଯିବ। ଏଠି ଦେଖନ୍ତୁ, ଏଠି BMC ବୋଧହୁଏ ଭୁଲି ଯାଇଛି ଯେ 31 ନମ୍ବର ୱାର୍ଡ଼ କିଛି ଗୋଟେ ଅଛି, ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏରିଆରେ 31 ନମ୍ବର ୱାର୍ଡ଼ ଅଛି ବୋଲି ମୋତେ ଲାଗୁନି। BMC ପୁରା ଭୁଲି ଯାଇଛି 31 ନମ୍ବର ୱାର୍ଡ଼କୁ। ଏଠି କୌଣସି ଡେଭଲପମେଣ୍ଟ କାମ କିଛି ହେଇନି। ଆପଣ ଦେଖନ୍ତୁ, 10 ବର୍ଷ ହେଲାଣି BJD କର୍ପୋରେଟର ଏଠି ଅଛନ୍ତି, କୌଣସି ଗୋଟେ ଡେଭଲପମେଣ୍ଟ କାମ କିଛି ହେଇନି। ରୋଡ଼ ଘାଟ ଯେମିତି ସେମିତି ଖୋଳା ହେଇକି ପଡ଼ିଛି। ଆପଣଙ୍କର ଏଠି ଗୋଟେ କମ୍ୟୁନିଟି ହଲ୍ ହେଇପାରିଲାନି ଏତେ ବର୍ଷ ଭିତରେ, ଗୋଟେ ଆପଣ ଚିକିତ୍ସାଳୟ ଗୋଟେ ଛୋଟ ମିନି ଡିସପେନ୍ସରୀ ଗୋଟେ ହେଇପାରିଲାନି, ଗୋଟେ ଖେଳ ପଡ଼ିଆ ହେଇପାରିଲାନି। ଡ୍ରେନ୍ ଆପଣ ଦେଖିବେ, ଏଇ 10 ନମ୍ବର ଡ୍ରେନ୍ ଏ ଆଗରେ ଅଛି, ସେ ସବୁ ଜାଗାରେ ଭାଙ୍ଗି ଯାଇଛି। ଚାରିଆଡ଼େ ଆପଣଙ୍କର ପାଣି ପଶିକି ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି, ବହୁତ ଅସୁବିଧା। ଟିକେ ବର୍ଷା ହେଲେ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ।